ନମସ୍କାର, ମୁଁ ଜ୍ଞାନରଞ୍ଜନ ମିଶ୍ର, ଚେୟାରମ୍ୟାନ୍, ଭଏସ୍ ଅଫ୍ ଭିକ୍ଟିମ୍। ଅନେକ ସମୟରେ ସଚେତନତାମୂଳକ ଭିଡ଼ିଓ ବାର୍ତ୍ତା ନେଇକି ମୁଁ ଆସେ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଆପଣମାନଙ୍କୁ ଜଣାଇବାକୁ ଚାହିଁବି। ଏବେ କେନ୍ଦ୍ର ସରକାରଙ୍କର ଗୋଟେ ନୂଆ ଗାଇଡ଼ଲାଇନ୍ ଆସିଛି। ଡାଇରେକ୍ଟ ସେଲିଂ କିମ୍ବା ଆପଣ ମଲ୍ଟିଲେବୁଲ୍ ମାର୍କେଟିଂ କହିବେ କିମ୍ବା ନେଟୱାର୍କ ମାର୍କେଟିଂ କହିବେ, ଅନେକ ଭାଇ ଭଉଣୀମାନେ ସେଥିରେ କାମ କରୁଛନ୍ତି, ଜୀବିକା ଉପାର୍ଜନ ବି କରୁଛନ୍ତି। ତେଣୁ ଜୀବନ ଜୀବିକାର ଗୋଟେ ମାଧ୍ୟମ ବର୍ତ୍ତମାନ ଡାଇରେକ୍ଟ ସେଲିଂ କିମ୍ବା ମଲ୍ଟିଲେବୁଲ୍ ମାର୍କେଟିଂ। ଅନେକ ସଂସ୍ଥା ସେଥିରେ କାମ କରୁଛନ୍ତି। ଆପଣମାନେ ଜାଣିଥିବେ, ମୋଦି କେୟାର, ଆମୱେ, ଆପଣ ବିଭିନ୍ନ ସଂସ୍ଥାରେ କାମ କରୁଛନ୍ତି, ଦେଖୁଥିବେ। ତେଣୁ ଏବେ ଯେଉଁ ନୂଆ ଗାଇଡ଼ଲାଇନ୍ ଆସିଛି, ତାକୁ ଆମେ ଗାଇଡ଼ଲାଇନ୍ କହିବାନି। ପୂର୍ବରୁ 2016 ମସିହାରେ ସେଇଟା ଥିଲା ଡାଇରେକ୍ଟ ସେଲିଂ ଗାଇଡ଼ଲାଇନ୍। ଏବେ କିନ୍ତୁ ସେଇଟା ବହୁତ ଖୁସିର ବିଷୟ, କେନ୍ଦ୍ର ସରକାର ତାକୁ ଡାଇରେକ୍ଟ ସେଲିଂ ରୁଲ୍ରେ କନଭର୍ଟ କରିଛନ୍ତି। It is coming under Consumer Protection ଆକ୍ଟରେ। ତେଣୁ ଆମେ ସେ ବିଷୟରେ ନିହାତି ଭାବରେ ଜଣେ ଡାଇରେକ୍ଟ ସେଲର କ'ଣ, କେଉଁ ଦିଗକୁ ପାଳନ କରିବା ଉଚିତ, ତା ବିଷୟରେ ଆମେ କାମ କରିବା ପୂର୍ବରୁ ଜାଣିବା ଜରୁରୀ। ମୁଁ ସେଇଥିପାଇଁ ଏ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଯେଉଁମାନେ କାମ କରୁଛନ୍ତି, ଡାଇରେକ୍ଟ ସେଲିଂ ଇଣ୍ଡଷ୍ଟ୍ରି ଗୋଟେ ବଡ଼ ଇଣ୍ଡଷ୍ଟ୍ରି, ସେଇ ଦିଗ ଗୁଡ଼ିକ ଜାଣିବା ପାଇଁ ମୁଁ ଏଇ ଭିଡ଼ିଓଟି ଆଜି ବନେଇବାକୁ ଚାହିଁଲି। ବର୍ତ୍ତମାନ ନୂଆ ଡାଇରେକ୍ଟ ସେଲିଂ ରୁଲ୍, ତାକୁ ଆମେ ଗାଇଡ଼ଲାଇନ୍ କହିବାନି, ରୁଲ୍ ବୋଲି କହିବା। ରୁଲ୍ ଏବଂ ଗାଇଡ଼ଲାଇନ୍ ଭିତରେ ମୁଁ ଫରକଟାକୁ ଆପଣଙ୍କୁ ଜଣାଇ ଦେବାକୁ ଚାହିଁବି। ଗାଇଡ଼ଲାଇନ୍ ମାନେ ଆପଣ ଦେଖିଥିବେ, ଯେତେବେଳେ ନୂଆ ନୂଆ କୋଭିଡ଼ ଆସିଲା, ସରକାର କହିଲେ ଆପଣମାନେ ମାସ୍କ ପିନ୍ଧିବା ଉଚିତ। ଯଦି ମାସ୍କ ଆପଣ ନ ପିନ୍ଧିଲେ, ତାହେଲେ ଅସୁବିଧା ତ ଆପଣ ଭୋଗିବେ, କିନ୍ତୁ ଦଣ୍ଡ ସେଥିପାଇଁ ନଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆସିଲା ଯେ ଆପଣମାନେ ମାସ୍କ ପିନ୍ଧିବା ନିହାତି ଦରକାର। ଯଦି ମାସ୍କ ନ ପିନ୍ଧିବେ, ତେବେ ଆପଣଙ୍କୁ 500 ଟଙ୍କା, 1000 ଟଙ୍କା ଫାଇନ୍ ପଡ଼ିବ। ତେଣୁ ଆପଣ ମାସ୍କ ପିନ୍ଧିବାଟା ଗୋଟେ ରୁଲ୍ ବନିଗଲା। ପୂର୍ବରୁ ସେମିତି ଆପଣ ଦେଖିଥିବେ, ଡାଇରେକ୍ଟ ସେଲିଂ ଗାଇଡ଼ଲାଇନ୍ ଥିଲା। ତେଣୁ ଅନେକ ସଂସ୍ଥା କାମ କରୁଥିଲେ, ଯେଉଁମାନେ କି କୌଣସି ନିୟମ କାନୁନ ସରକାରଙ୍କର ଯେହେତୁ କଡ଼ାକଡ଼ି ନଥିଲା, ତାକୁ ମାନୁ ବି ନଥିଲେ। ଏବେ ସରକାର ତାକୁ ରୁଲ୍ରେ କନଭର୍ଟ କରିଦେଲେ। ତେଣୁ ସମସ୍ତ କମ୍ପାନୀ ମାନିବା ପାଇଁ ବାଧ୍ୟ। ତେଣୁ ଏଇଟା ଯେତେବେଳେ ରୁଲ୍ରେ କନଭର୍ଟ ହେଇଗଲା, ତାକୁ କେନ୍ଦ୍ର ସରକାରଙ୍କୁ ଆମେ ଧନ୍ୟବାଦ ଜଣାଇବା ପାଇଁ ଉଚିତ। କାରଣ ଏବେ ଅନେକ ବିନା ପଞ୍ଜୀକରଣ ସଂସ୍ଥା ଆଉ କାମ କରିବେ ନାହିଁ କି ମାର୍କେଟରେ ଲୋକମାନେ, ଆମେ ଗ୍ରାହକ ହିସାବରେ ଆଉ ଠକାମିରେ ପଡ଼ିବା ନାହିଁ। ତେଣୁ ବର୍ତ୍ତମାନ ସରକାରଙ୍କର ଯେଉଁ ବିଭିନ୍ନ ଦିଗ ଉପରେ ଯେଉଁଟା ଗାଇଡ଼ଲାଇନ୍ ଥିଲା ଏବଂ ତାକୁ ରୁଲ୍ରେ କନଭର୍ଟ କରିଛନ୍ତି, ତାକୁ ଯେଉଁଟା ଇମ୍ପୋର୍ଟାଣ୍ଟ ଆପଣମାନଙ୍କୁ ଜଣାଇ ଦେବାକୁ ଚାହିଁବି। ବର୍ତ୍ତମାନ ମାର୍ଚ୍ଚ 28 ତାରିଖ ଭିତରେ, ମାନେ ରୁଲ୍ଟା ଇମ୍ପ୍ଲିମେଣ୍ଟ ହେଲା 28 ତାରିଖ ଡିସେମ୍ବରରେ ଏବଂ ମାର୍ଚ୍ଚ 28 2022 ଭିତରେ ବର୍ତ୍ତମାନ ସମସ୍ତ ସଂସ୍ଥା ତାକୁ ରେଜିଷ୍ଟ୍ରେସନ କରିବା ଦରକାର। ତ ସରକାରଙ୍କର ଯେଉଁ ସଂସ୍ଥା ଅଛି, ଡିପାର୍ଟମେଣ୍ଟ ଅଫ୍ ପ୍ରମୋସନ, ସେଇ ସଂସ୍ଥାରେ ସେମାନେ ରେଜିଷ୍ଟ୍ରେସନ କରିବେ। ରେଜିଷ୍ଟ୍ରେସନ କଲେ ତାଙ୍କୁ ଗୋଟେ ରେଜିଷ୍ଟ୍ରେସନ ନମ୍ବର ମିଳିବ ଏବଂ ସେଇ ରେଜିଷ୍ଟ୍ରେସନ ନମ୍ବରଟି ତାଙ୍କର ୱେବସାଇଟ୍ରେ ନିଶ୍ଚିତ ଭାବରେ ଡିସପ୍ଲେ ହେଉଥିବା ଦରକାର। ଏବଂ ଯେକୌଣସି ସେମାନେ କୌଣସି ଆପଣଙ୍କୁ ଯଦି କିଛି ରସିଦ ଖଣ୍ଡେ ଦେଉଛନ୍ତି, ସେଥିରେ ତାଙ୍କର ରେଜିଷ୍ଟ୍ରେସନ ନମ୍ବରଟା ଥିବା ଦରକାର। ତେଣୁ registration number is mandatory. Registration number ନଥିଲେ ଆପଣ ସେ ସଂସ୍ଥାରେ କାମ କରିବେ ନାହିଁ। ଯଦି ମାର୍ଚ୍ଚ 22 ତାରିଖ ଭିତରେ ଆପଣ ଯଦି ମୋଦି କେୟାର, ଆମୱେ କିମ୍ବା ଟପର ୱେୟାର, କୌଣସି ବି ସଂସ୍ଥାରେ କାମ କରୁଛନ୍ତି, ତେବେ ତାଙ୍କର ରେଜିଷ୍ଟ୍ରେସନ ନମ୍ବରଟି ଦେଖିବା ଆପଣମାନଙ୍କର ନିହାତି ଭାବରେ ଜରୁରୀ। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଲା, ଆପଣମାନେ ନିହାତି ଜାଣିବା ଦରକାର, ପୂର୍ବରୁ ତ ଗାଇଡ଼ଲାଇନରେ ସେସବୁ ଗୁଡ଼ାକ ଥିଲା, ତାକୁ କେହି ପାଳନ କରୁନଥିଲେ। ଏବେ ସରକାର ଷ୍ଟ୍ରିକ୍ଟଲି କହିଲେ, ମନି ସର୍କୁଲେସନ କିମ୍ବା ଆପଣଙ୍କର ପିରାମିଡ ସ୍କିମ୍ କୌଣସି ଡାଇରେକ୍ଟ ସେଲର ଆଉ ପ୍ରମୋଟ କରିପାରିବେ ନାହିଁ। ମନି ସର୍କୁଲେସନ ମାନେ ଆପଣ ଯଦି ଗୋଟେ ଆଜି ଜଏନ୍ କଲେ, କାଲି ସକାଳୁ ଆଉ ଗୋଟେ ଲୋକକୁ ଆପଣ ଆଣିବେ, ସେଥିରେ ଆପଣ କିଛି କମିଶନ ପାଉଥିବେ, ସେ ଜିନିଷ ରହିବନି। ପିରାମିଡ ସ୍କିମ୍ ମାନେ ଆପଣ ଗୋଟେ ଲୋକକୁ ଆଣିବେ, ତା ତଳେ ସେ ଆଉ ଦୁଇଟା ଲୋକକୁ ଆଣିବ, ଦୁଇଟା ଲୋକ ଆଣିଲେ ଆପଣ ଯେଉଁ ପ୍ରମୋସନ ପାଇଁ ଯେଉଁ ପଇସା ଆସୁଥିଲା, ସେଗୁଡ଼ାକ ବର୍ତ୍ତମାନ ଷ୍ଟ୍ରିକ୍ଟଲି ସରକାର ମନା କଲେ। ମନି ସର୍କୁଲେସନ କିମ୍ବା ପିରାମିଡ ସ୍କିମ୍ ଆଉ କେହି ବି ପ୍ରମୋଟ କରିପାରିବେ ନାହିଁ। ତେଣୁ ବର୍ତ୍ତମାନ ମନି ସର୍କୁଲେସନ ମାନେ କ'ଣ? ଆପଣ କୌଣସି ଜିନିଷ ପାଉନଥିବେ, କିନ୍ତୁ ଆପଣଙ୍କୁ ଗୋଟେ ମେଲରେ ପଳେଇ ଆସୁଥିବ, ଆପଣଙ୍କର ଅମକ ଜାଗାରେ ଖଣ୍ଡେ ଜାଗା ମିଳିବ, ଆପଣଙ୍କୁ ଗୋଟେ ୱେବସାଇଟ୍ରେ ଏତେ ବଡ଼ ସ୍ପେସ୍ ମିଳିବ କି ଆପଣଙ୍କୁ ଗୋଟେ ଡିଭିଡି ମିଳିବ, ଯେଉଁଟାକି ଆପଣ କୌଣସି ଦରକାରରେ ଆସିବ ନାହିଁ। ତେଣୁ ସେ ସର୍କୁଲେସନ, ମନି ସର୍କୁଲେସନ କିମ୍ବା ପିରାମିଡ ସ୍କିମ୍କୁ କେହି ପ୍ରମୋଟ କରିପାରିବେ ନାହିଁ। ଆପଣ ଯଦି କୌଣସି ସଂସ୍ଥାରେ ଜିନିଷଟିଏ ବିକୁଛନ୍ତି କିମ୍ବା କିଣୁଛନ୍ତି, ସେଥିରେ ଯଦି କିଛି ଆପଣ କମିଶନ ପାଇବେ, କିନ୍ତୁ ମନି ସର୍କୁଲେସନ କିମ୍ବା ପିରାମିଡ ସ୍କିମ୍ କେହି ବି ପ୍ରମୋଟ କରିପାରିବେ ନାହିଁ। ତେଣୁ ଏଇଟା ଷ୍ଟ୍ରିକ୍ଟଲି ବ୍ୟାନ୍ କରାଗଲା। ତେଣୁ ମୁଁ ଭାବୁଛି, ଏଇ ସବୁ କମ୍ପାନୀ ମାନେ ଯେଉଁ ମନି ସର୍କୁଲେସନ୍ କିମ୍ବା ପିରାମିଡ୍ ସ୍କିମ୍କି ପ୍ରମୋଟ୍ କରିକି ଆଜି ତୁମେ ମର୍ସିଡିସ୍ ଗାଡ଼ି ପାଇବ, ଆଜି ତୁମେ ଗୋଟେ ବିରାଟ ବଡ଼ ଜାଗାକୁ, ଆଇସଲ୍ୟାଣ୍ଡକୁ ବୁଲିବାକୁ ଯିବ, ଏଇଭଳିଆ ଯେଉଁ ସ୍ୱପ୍ନ ବିକୁଥିଲେ, ଆଉ ସ୍ୱପ୍ନ ବିକିବା ବନ୍ଦ ହେଇଯିବ। ଆଉ ତୃତୀୟ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଲା, ବର୍ତ୍ତମାନ କେନ୍ଦ୍ର ସରକାର କହିଲେ ରାଜ୍ୟମାନେ ତାଙ୍କର ଗୋଟେ ମେକାନିଜିମ୍ ସ୍ଥିର କରିବେ, ଯେଉଁଟାକି ସେମାନେ ମନିଟରିଂ କରିବା ପାଇଁ ଏସବୁ ସଂସ୍ଥାମାନଙ୍କୁ। ଯଦି ମେକାନିଜିମ୍ ସ୍ଥିର କରିବେ, ତେଣୁ ରାଜ୍ୟର ଯେଉଁ ସଂସ୍ଥାକୁ ଦାୟିତ୍ୱ ଦିଆଯିବ, ସେ ସଂସ୍ଥା ମଧ୍ୟ ତାଙ୍କରି ରାଜ୍ୟରେ ଯେଉଁ ଡାଇରେକ୍ଟ ସେଲିଂ କମ୍ପାନୀ ମାନେ କାମ କରୁଛନ୍ତି, ସେମାନଙ୍କୁ ମନିଟରିଂ ସେମାନେ କରିବେ। ଆଉ ପଞ୍ଚମ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଲା, ଯଦି କୌଣସି ବି ଡାଇରେକ୍ଟ ସେଲର ତାଙ୍କର ରିପ୍ରେଜେଣ୍ଟେଟିଭ୍ କି ଆପଣଙ୍କୁ ପଠାଉଛନ୍ତି ଆପଣଙ୍କ ଘରକୁ, I card is mandatory। ଗୋଟେ I କାର୍ଡ଼ଟିଏ ପକେଇକି ସେ ଆସିବେ ଏବଂ ଆପଣଙ୍କର ପ୍ରାୟର ଆପଏଣ୍ଟମେଣ୍ଟଟିଏ ନେବେ। ଯଦି ଆପଏଣ୍ଟମେଣ୍ଟ ନ ନେଇଛନ୍ତି, ତାହେଲେ ସେମାନେ ଆପଣଙ୍କ ଘରକୁ ଆସିପାରିବେ ନାହିଁ। ତେଣୁ ଏସବୁ ଦିଗ ଗୁଡ଼ିକୁ ବର୍ତ୍ତମାନ ଡାଇରେକ୍ଟ ସେଲିଂ କମ୍ପାନୀ ମାନେ ମାନିବା ନିହାତି ଦରକାର। ତାପରେ କମ୍ପ୍ଲିଆନ୍ସ ପାଇଁ ପୂର୍ବରୁ ବି ଥିଲା, ସେମାନେ ଯଦି ଆପଣ କୌଣସି କମ୍ପ୍ଲେନ୍ କରୁଛନ୍ତି ପ୍ରଡକ୍ଟକୁ ନେଇକି, ତାହେଲେ 48 ଘଣ୍ଟା ଭିତରେ ଆପଣଙ୍କୁ ଗୋଟେ ଟୋକନ୍ ନମ୍ବର ଦେବେ। ମାସ ଭିତରେ ତାଙ୍କର ରିଡ୍ରେସେଲ ଅଫିସର ଆପଣଙ୍କର ଯାହା ଅଭିଯୋଗ ଥିବ, ତାକୁ ଶୁଣାଣି କରି ସମାଧାନ କରିବା ପାଇଁ ବାଧ୍ୟ ହେବେ। ତେଣୁ ଆମେ ଯେତେବେଳେ ଦେଖିବା, ଏତେ ସବୁ ଜିନିଷ ଥିଲା, କିନ୍ତୁ ସେଗୁଡ଼ାକ ଗାଇଡ଼ଲାଇନ୍ ଭିତରେ ଥିଲା। ଏବେ ସେଗୁଡ଼ାକ ଯେତେବେଳେ ରୁଲ୍ ବନିଗଲା, ସମସ୍ତ କମ୍ପାନୀ ମାନିବା ପାଇଁ ବାଧ୍ୟ ହେବେ। ଏବଂ ନିହାତି ଭାବରେ ଦେଖନ୍ତୁ, ବହୁତ ଫରେନ୍ କମ୍ପାନୀ ଆସିକି କାମ କରୁଥିଲେ, ଆପଣଙ୍କୁ ମେଲ୍ ମାଧ୍ୟମରେ ଗୁଡ଼ାଏ ପଇସା ନେଇଯାଉଥିଲେ। କିନ୍ତୁ ଏବେ କ'ଣ ହେଲା? ସେମାନେ ଇଣ୍ଡିଆରେ ଗୋଟେ ଅଫିସ୍ କରିବା ପାଇଁ ବାଧ୍ୟ। ଯାହାର ଇଣ୍ଡିଆରେ ଅଫିସ୍ ନାହିଁ, ସିଏ ଆଉ କାମ କରିପାରିବ ନାହିଁ, ଭାରତର କୌଣସି ରାଜ୍ୟରେ ବି କାମ କରିପାରିବ ନାହିଁ। ତେଣୁ ଏତେ ସବୁ ଦିଗ ଉପରେ ଯେତେବେଳେ ନୂଆ ନିୟମ ଆସିଲା, ଆମେ କଷ୍ଟମର ହିସାବରେ ଆମକୁ ବହୁତ ଗୁଡ଼ାଏ ଜିନିଷ ଉପରେ ଦିଗକୁ ଧ୍ୟାନ ଦେଇକରି କୌଣସି କମ୍ପାନୀରେ କାମ କରିବାକୁ ପଡ଼ିବ। ତେଣୁ କାହାର ପ୍ରଲୋଭନରେ ଆମେ ପଡ଼ିବାନି। ଆମେ ଦେଖିବା ଯେଉଁ କମ୍ପାନୀ ଠିକ୍ ଜିନିଷ ବିକୁଛି। ମାର୍କେଟରେ ଯଦି ଗୋଟେ ସାବୁନ 10 ଟଙ୍କାରେ ମିଳୁଛି, ଯଦି ଆମେ ଏମ୍ଏଲ୍ଏମ୍ରୁ କିଣିବା, ସେଇଟା 10ରୁ 20 ଟଙ୍କା ଭିତରେ ହେଇଥିବ। ସେଇଟାକୁ ଆମେ 100 ଟଙ୍କା ଦେଇକି କିଣିବାନି। ଆମେ ଯେତେବେଳେ ବାୟର, ଆମେ ଯେତେବେଳେ କଷ୍ଟମର, ଆମେ ଏସବୁ ଜିନିଷ ଉପରେ ଗୁରୁତ୍ୱ ଦେବା ନିହାତି ଭାବରେ ଜରୁରୀ। ଦେଖନ୍ତୁ, ଗୁଡ଼ାଏ କମ୍ପାନୀ ଆସୁଛି, ସେ କହୁଛି ଆପଣମାନେ ଗୋଟେ ଟାବଲେଟ୍ ଖାଇ ଦିଅନ୍ତୁ, ଆପଣଙ୍କ ଚୁଟି ଉଠିଯିବ। ଆଉ କିଛି କମ୍ପାନୀ ଆସୁଛି, ଆପଣ ଏଇଟାକୁ ଖାଆନ୍ତୁ, ଆପଣଙ୍କ ସ୍କିନ୍ରୁ ପୁରା ଗ୍ଲେଜ୍ ବାହାରିବ। ତେଣୁ ଏସବୁ ଜିନିଷକୁ ଆମେ ସହଜରେ ବିଶ୍ୱାସ କରିବା ନାହିଁ। ଯଦି ସେମିତି କିଛି ଜିନିଷ ହେଇଥାନ୍ତା, ଆପଣଙ୍କୁ ପୁରା ସ୍ଲିମ୍ କରିଦେବ, ଗୋଟେ ଆପଣ ପାଉଡ଼ର ଖାଇଦେବେ, ସେ ସ୍ଲିମ୍ କରିଦେବ, ତାହେଲେ ତ ହସ୍ପିଟାଲ ମାନଙ୍କରେ ଆପଣଙ୍କୁ ସେଇ ପାଉଡ଼ର ଦିଅନ୍ତେ। କାହିଁକି ଲୋକ ଏତେ ଓବେସିଟିରେ ପଡ଼ୁଛନ୍ତି, ଏତେ ପ୍ରକାର ଡାଇବେଟିସ୍ ହେଉଛି, ବ୍ଲଡ଼ ପ୍ରେସର ହେଉଛି, କାହିଁକି ଏମିତି ହେଉଛି? ତେଣୁ ପ୍ରଥମେ ଆପଣ କୌଣସି ଜିନିଷ, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଜିନିଷ ବ୍ୟବହାର କରିବା ପୂର୍ବରୁ ଆପଣ ଡାକ୍ତରଙ୍କର ପରାମର୍ଶ ନେବେ ଏବଂ କାହାର ପ୍ରଲୋଭନରେ ପଡ଼ି ଗୋଟେ 5 ଟଙ୍କା ଜିନିଷଟାକୁ ଆପଣ 500 ଟଙ୍କାରେ କିଣିକି ତାକୁ ବ୍ୟବହାର କରିକି ନିଜ ଶରୀରକୁ ଆହୁରି ଖରାପକୁ ଇନଭାଇଟ୍ କରିବେ ନାହିଁ। ତେଣୁ ବର୍ତ୍ତମାନ ସରକାର ଯେତେବେଳେ ତାକୁ ରୁଲ୍ରେ କନଭର୍ଟ କରୁଛନ୍ତି, ଆମର କର୍ତ୍ତବ୍ୟ ରହୁଛି, ଆମେ କୌଣସି କମ୍ପାନୀରେ କାମ କରିକି ତାର ପ୍ରଡକ୍ଟ ବିକି 2 ପଇସା ପାଇବା ପୂର୍ବରୁ ଆମେ ଏସବୁ ଜିନିଷ ଉପରେ ଗୁରୁତ୍ୱ ଦେବା ଦରକାର। ତାଙ୍କର ରେଜିଷ୍ଟ୍ରେସନ ନମ୍ବର ଅଛି ନା ନାହିଁ, ତାଙ୍କର ୱେବସାଇଟ୍ରେ ତାଙ୍କର ରେଜିଷ୍ଟ୍ରେସନ ନମ୍ବର ଦେଖାଉଛି ନା ନାହିଁ, ତାଙ୍କର ପ୍ରଡକ୍ଟ ଗୁଡ଼ିକ ମାର୍କେଟ ସାଥିରେ କମ୍ପିଟେଟିଭ୍ ପ୍ରାଇସ୍ ରହିଛି ନା ନାହିଁ, ତାଙ୍କର ଭାରତ ଭିତରେ କୌଣସି ଜାଗାରେ ଅଫିସ୍ ଅଛି ନା ନାହିଁ, ଯେତେବେଳେ ମୁଁ କୌଣସି ପ୍ରଡକ୍ଟ ପାଉଛି, ତାକୁ ତାକୁ ଫେରାଇଲା ବେଳକୁ ସେ ସୁବିଧା ମୋତେ ଅଛି ନା ନାହିଁ, ମୁଁ ତାକୁ ଫେରେଇବି କେଉଁଠି? ତେଣୁ ଏସବୁ ଜିନିଷ ଉପରେ ଆମକୁ ଗୁରୁତ୍ୱ ଦେବା ନିହାତି ଭାବରେ ଦରକାର। ତେଣୁ ଆଜି ମୁଁ ଏତିକି କହିବି ଆପଣଙ୍କୁ। ତେଣୁ ଡାଇରେକ୍ଟ ସେଲିଂ ଉପରେ ଯଦି ଆପଣ କାମ କରୁଛନ୍ତି, ତାହେଲେ ଏସବୁ ଜିନିଷ ଉପରେ ଗୁରୁତ୍ୱ ଦିଅନ୍ତୁ। କେନ୍ଦ୍ର ସରକାରଙ୍କୁ ବି ଧନ୍ୟବାଦ ଦେବା, ସେ ଡାଇରେକ୍ଟ ସେଲିଂ ଗାଇଡ଼ଲାଇନକୁ ରୁଲ୍ରେ କନଭର୍ଟ କରିଥିବାରୁ। ଜୟ ଜଗନ୍ନାଥ, ନମସ୍କାର।